टूनी चिड़िया, अगर ये वीडियो आप लोगों को पसंद आए तो प्लीज कमेंट करके बता देना और इस वीडियो को लाइक कर देना, शेयर कर देना और इस चैनल को सब्सक्राइब कर देना। ଭାଇ ଭାଇ ଆଜି ଆମ ସ୍କୁଲରେ ସପ୍ତାହରେ କେତେ ଦିନ ଅଛି ସେଟା ଆମକୁ ପଢ଼ା ହେଲା। ତ ସପ୍ତାହର 7 ଦିନ ହେଉଛି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ଆରେ ବା ଟୁଲୁ, ତୋର ଗୋଟେ ଦିନରେ ସବୁ ଶିଖିଗଲୁ। ତ ପିଲାମାନେ ଏମିତି ସବୁଦିନ ଶିଖିବେ।